9 ଫୁଟର ଅଜଗର ଉଦ୍ଧାର। ଏକ ବିଶାଳ କାୟ ଅଜଗର ସାପ ଉଦ୍ଧାର ହୋଇଛି। ଓଧଳା ବନାଞ୍ଚଳ ଅଧୀନ ରାଢ଼ ଗ୍ରାମର ଏକ ଫାର୍ମ ହାଉସ ଭିତରେ ଗୋଟିଏ ବିଶାଳ କାୟ ଅଜଗର ସାପ ପଶିଥିବା କର୍ମଚାରୀ ଦେଖିବାକୁ ପାଇଥିଲେ। ପରେ ଏନେଇ ସ୍ନେକ୍ ଲାଇଫ୍ଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ଲାଇଫ୍ଲାଇନ୍ ସଦସ୍ୟ ରଞ୍ଜିତ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଅକ୍ଷତ ଅବସ୍ଥାରେ ଜାଲ କାଟି ଉଦ୍ଧାର କରିଥିଲେ। ସାପଟିକୁ ଉଦ୍ଧାର କରିବା ପରେ ତାହାକୁ ଶିମିଳାପାଳର ଆଭ୍ୟନ୍ତରୀଣ ଏରିଆରେ ଛାଡ଼ି ଦିଆଯାଇଛି। ସାପଟିର ଲମ୍ବ 9 ଫୁଟ ରହିଥିବା ବନ ବିଭାଗ କହିଛି। ତେବେ ସାପଟି କେଉଁଠୁ ଆସିଲା ତାହା ଜଣାପଡ଼ି ନଥିବା ବେଳେ ନିକଟରେ ଥିବା ହୁଡ଼ିରୁ ସାପଟି ଆସିଥାଇପାରେ ବୋଲି ଅନୁମାନ କରାଯାଉଛି। ଓଡ଼ିଶାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।